ଆପଣମାନଙ୍କୁ ଆଜି କିଛି ଚୋରି ବିଷୟରେ କହିବି। ଗୋଟେ ସାଧାରଣ ଚୋର କ'ଣ ଚୋରି କରିଥାଏ? ସୁନା ରୂପା, ଗହଣା ଗାଣ୍ଠି, ଟଙ୍କା ପଇସା, ଘଡ଼ି, କାହାର ସାଇକେଲ କିମ୍ବା ମୋଟର ସାଇକେଲ କିମ୍ବା କାହାର ପର୍ସ, କମ୍ପ୍ୟୁଟର, ଲାପଟପ୍, କାହାର ମୋବାଇଲ ଇତ୍ୟାଦି ଇତ୍ୟାଦି। ଆପଣ ଜାଣନ୍ତି ରାଜନେତାମାନେ କ'ଣ ଚୋରି କରନ୍ତି? ରାଜନେତାମାନେ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ଚୋରି କରନ୍ତି। ଆଉ ଧର୍ମଗୁରୁମାନେ ଚୋରି କରିଥାନ୍ତି ଆପଣମାନଙ୍କର ବୁଦ୍ଧି, ବିବେକ, ତର୍କ ଜ୍ଞାନ ତଥା ବୈଜ୍ଞାନିକ ଦୃଷ୍ଟିକୋଣକୁ। ଆପଣମାନେ ନ୍ୟୁଜ୍ ଚ୍ୟାନେଲ ଦେଖୁଥିବେ, ଯାହାକୁ ଆମେ ଗଣମାଧ୍ୟମ ବୋଲି କହୁ। ସେମାନେ କ'ଣ ଚୋରି କରିଥାନ୍ତି? ସେମାନେ ଆପଣଙ୍କର ନିରପେକ୍ଷ ବିଚାରକୁ, ସତ୍ୟକୁ, ତଥ୍ୟକୁ ତଥା ସୂଚନାକୁ ଚୋରି କରିଥାନ୍ତି। ଏହାପରେ ସୋସିଆଲ ମିଡିଆ। ସୋସିଆଲ ମିଡିଆରେ କ'ଣ ଚୋରି ହେଇଥାଏ? ସୋସିଆଲ ମିଡିଆରେ ଆପଣମାନଙ୍କର ପର୍ସନାଲ ଡାଟା ତଥା ପ୍ରାଇଭେସି ଚୋରି ହୋଇଥାଏ। ଆଉ ରହିଲେ ଶିଳ୍ପପତି। ଶିଳ୍ପପତି ମାନେ ଚୋରି କରିଥାନ୍ତି ଆମ ଅର୍ଥନୀତିକୁ, ବିଶୁଦ୍ଧ ପାନୀୟ ଜଳକୁ, ବିଶୁଦ୍ଧ ବାୟୁକୁ ତଥା ସୁସ୍ଥ ପରିବେଶକୁ। ଶେଷରେ ଆପଣ ଯଦି ଏକ ପାଖଣ୍ଡ ସମାଜରେ ବଞ୍ଚିଛନ୍ତି ତ ସେ ପାଖଣ୍ଡୀ ମାନେ ଆପଣଙ୍କର ଡିଗ୍ନିଟି ଅଫ୍ ଲାଇଫକୁ ଚୋରି କରିଥାନ୍ତି ବା ସମ୍ମାନର ସହ ଜୀବନ ବଞ୍ଚିବାକୁ। ତେଣୁ ଆପଣମାନେ କେମିତି ଏକ ଚୋରମୁକ୍ତ ସମାଜରେ ବଞ୍ଚିବେ, ଆପଣମାନଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।